ବିକୁ ନାମରେ ଏକ ଛୋଟ ପିଲା ରହୁଥିଲା। ସେ ଦେଖିବାକୁ ବହୁତ ସାଧାରଣ ଏବଂ ଗରିବ ଥିଲା, କିନ୍ତୁ ତାର ମନଟି ବହୁତ ବଡ଼ ଥିଲା। ସେ ସବୁବେଳେ ସତ କହୁଥିଲା, ତେଣୁ ସମସ୍ତେ ତାକୁ ଭଲ ପାଉଥିଲେ। ଦିନେ ସକାଳେ ବିକୁ ରାସ୍ତାରେ ଯାଉଥିବା ସମୟରେ ଧୂଳି ମାଟି ଉପରେ ଏକ ବ୍ରାଉନ୍ ରଙ୍ଗର ପର୍ସ ୱାଲେଟ୍ ପଡ଼ିଥିବାର ଦେଖିଲା। ସେଇ ପର୍ସଟିକୁ ଉଠାଇ ଖୋଲି ଦେଖିଲା ଯେ ତା ଭିତରେ ବହୁତ ଗୁଡ଼ିଏ ଟଙ୍କା ଅଛି। ଏତେ ଟଙ୍କା ଦେଖି ବିକୁ ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାହିଁଥିଲେ ସେହି ଟଙ୍କାରେ ନିଜ ପାଇଁ ନୂଆ ପୋଷାକ କିମ୍ବା ଖେଳନା କିଣିପାରିଥାନ୍ତା, କିନ୍ତୁ ତା ମନ ମାନିଲାନି। ସେ ଭାବିଲା, ଏହା ମୋର ଟଙ୍କା ନୁହେଁ। ଯାହାର ଏହି ପର୍ସଟି ହଜିଛି ସେ ନିଶ୍ଚୟ ବହୁ ଚିନ୍ତାରେ ଥିବେ। ସେ ପର୍ସର ମାଲିକକୁ ଖୋଜିବା ପାଇଁ ଗାଁ ସାରା ବୁଲିଲା। କିଛି ଦୂର ଯିବା ପରେ ସେ ଦେଖିଲା ଜଣେ ବୃଦ୍ଧ ଲୋକ ରାସ୍ତାରେ କିଛି ଖୋଜୁଛନ୍ତି ଏବଂ ବହୁତ ବ୍ୟସ୍ତ ଦେଖାଯାଉଛନ୍ତି। ବିକୁ ତାଙ୍କ ପାଖକୁ ଯାଇ ପଚାରିଲା, ଅଜା, ଆପଣ କିଛି ହଜାଇଛନ୍ତି କି? ବୃଦ୍ଧ ଜଣକ କାନ୍ଦ କାନ୍ଦ ହୋଇ କହିଲେ, ହଁ ବାପା, ମୋର ପର୍ସଟି କେଉଁଠି ପଡ଼ିଯାଇଛି, ସେଥିରେ ମୋର ସବୁଯାକ ଜମାପୁଞ୍ଜି ଥିଲା। ବିକୁ ତୁରନ୍ତ ତା ହାତରେ ଥିବା ପର୍ସଟି ବୃଦ୍ଧଙ୍କୁ ବଢ଼ାଇଦେଲା। ନିଜ ପର୍ସ ଫେରି ପାଇଁ ବୃଦ୍ଧ ଜଣକ ଖୁସିରେ ଆତ୍ମହରା ହୋଇଗଲେ। ସେ ବିକୁର ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ ଏବଂ କହିଲେ, ତୁମେ ବହୁତ ସତ୍ୟବାନ ଓ ଭଲ ପିଲା। ଏହି କଥା ଗାଁ ସାରା ପ୍ରଚାର ହୋଇଗଲା। ଗାଁର ସମସ୍ତ ଲୋକ ବିକୁର ସାଧୁତା ଦେଖି ତାର ବହୁତ ପ୍ରଶଂସା କଲେ।